Hold up. Yeah. Hello ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା। ଏହା ଗଣିତର ପ୍ରଥମ ଅଧ୍ୟାୟ। ଫାଷ୍ଟ ପୂର୍ଣ୍ଣ ସଂଖ୍ୟା ବିଷୟକୁ ଯିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଆଉ କେତୋଟି ସଂଖ୍ୟାମାନଙ୍କ ବିଷୟରେ, ଯଥା ସ୍ୱାଭାବିକ ସଂଖ୍ୟା ବା ତାକୁ ଆମେ ଆଉ ଗୋଟେ ନାଁରେ ଜାଣୁ, ସେ ହେଉଛି ଗଣନ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ କିଛି ନିର୍ଦ୍ଦିଷ୍ଟ ପଦାର୍ଥ ଗଣିବାରେ ସାହାଯ୍ୟ କରେ, ଆମକୁ କିଛି ନିର୍ଦ୍ଦିଷ୍ଟ ପଦାର୍ଥକୁ ଗଣିବାରେ ସାହାଯ୍ୟ କରେ, ତାହାକୁ ଗଣନ ସଂଖ୍ୟା ବୋଲି କୁହାଯାଏ। ମାନେ ଯଦି ଆମେ କିଛିଟା ଇଟାକୁ ଗଣିବାକୁ ଚାହିଁବା, ତ ଆମେ ଦୁଇଟି ଇଟା କି ତିନୋଟି ଇଟା କି ପାଞ୍ଚଟି ଇଟା କହିବା କି ହଜାରଟି ଇଟା କହିବା। ଏହା ହେଉଛି ଗୋଟିଏ ଗୋଟିଏ ଗଣନ ସଂଖ୍ୟା। କିନ୍ତୁ ଆମେ କେବେ ହେଲେ କହିପାରିବାନି -1 ଇଟା, -2 ଇଟା। ତେଣୁକରି -1 2 ଏକ ଗଣନ ସଂଖ୍ୟା ନୁହଁ, ମାତ୍ର ଏହା ଏକ ସ୍ୱାଭାବିକ ଏବଂ ଗଣନ ସଂଖ୍ୟା। ଯେପରିକି ଉଦାହରଣ 1, 2, 3, 4। ହେଲେ ଯେ ସ୍ୱାଭାବିକ ସଂଖ୍ୟାର ଉଦାହରଣ ହେଉଛି 1, 2, 3, 4, ଏମିତି ଅସୀମିତ ଯାଏଁ ଲମ୍ବିଥାଏ। ଏହାର କୌଣସି ସୀମା ନଥାଏ। ତାପରେ ଆମେ ଜାଣିବା ସମ୍ପ୍ରସାରିତ ଗଣନ ସଂଖ୍ୟା। ଯେତେବେଳେ ଆମେ ଏଇ ଗଣନ ସଂଖ୍ୟାରେ ଶୂନ ଯୋଗ କରିଦେବା ଅଥବା ଫାଷ୍ଟ ଶୂନ ନେବା, ତାପରେ 1, 2, 3, 4 ଏପରି ଭାବରେ ଅସୀମିତ ଯାଏଁ ନେବା, ତେବେ ଏହାକୁ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା। ତେବେ ସମ୍ପ୍ରସାରିତ ଗଣନ ସଂଖ୍ୟାରେ ଅନ୍ୟ କୌଣସି ବା ଚେଞ୍ଜ ହେବ ନାହିଁ, କେବଳ ଏଥିରେ ଫାଷ୍ଟରୁ ଗୋଟିଏ ଶୂନଟିକୁ ନିଆହେବ। ଏହାପରେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ଆମେ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇଥାଉ ତାକୁ, ତେବେ ସେ ସମସ୍ତ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ଏହାକୁ ପଢ଼ିଲା ବେଳେ ଆମ ମନରେ ପ୍ରଶ୍ନ ଉଠିଥାଏ ଯେ ଧନାତ୍ମକ ସଂଖ୍ୟା କାହାକୁ କହିବା ଏବଂ ଋଣାତ୍ମକ ସଂଖ୍ୟା କାହାକୁ କହିବା। ତେବେ ଆମେ ଫାଷ୍ଟ ଜାଣିବା ଧନାତ୍ମକ ସଂଖ୍ୟା କାହାକୁ କହିବା। ମୁଁ ଏହାର କୌଣସି ନିର୍ଦ୍ଦିଷ୍ଟ ଡେଫିନେସନ୍ ଏଠାରେ ଦେଇନାହିଁ, କାରଣ ଆମେ ପୂର୍ବରୁ ପଢ଼ିଛେ ଯେ ସମସ୍ତ ସ୍ୱାଭାବିକ ସଂଖ୍ୟା ସହିତ ଯେତେବେଳେ ଆମେ ଶୂନକୁ ନେଇଥାଉ, ତାହାକୁ ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି କୁହାଯାଏ। ତେବେ ଏହି ସମସ୍ତ ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ଆମେ ଧନାତ୍ମକ ସଂଖ୍ୟା କହିପାରିବା। ସହଜରେ ବୁଝିବାକୁ ଗଲେ ଆମେ ଏତିକି ଲକ୍ଷ୍ୟ କରିବା ଯେ ଯେଉଁ ଯେଉଁ ସଂଖ୍ୟାକୁ ଆମେ କୌଣସି ଜିନିଷ ମାଧ୍ୟମରେ ଉପସ୍ଥାପନ କରିପାରିବା, ଯେମିତିକି ପାଞ୍ଚଟି ପାଞ୍ଚ, ପାଞ୍ଚଟି ଇଟା କି ପାଞ୍ଚଟି ଚକୋଲେଟ୍, ଯେପରି ଏମିତି କିଛି ନିର୍ଦ୍ଦିଷ୍ଟ ଜିନିଷ ଭାବରେ ଉପସ୍ଥାପନ କରିପାରିବା, ସେଇଟାକୁ ଆମେ ଧନାତ୍ମକ ସଂଖ୍ୟା ବୋଲି କୁହାଯିବ। ଋଣାତ୍ମକ ସଂଖ୍ୟା, ବାସ୍ତବରେ ଋଣାତ୍ମକ ସଂଖ୍ୟା ବୋଲି କିଛି ନଥାଏ। ଯେତେବେଳେ ଆମେ କୌଣସି ବ୍ୟକ୍ତି ଠାରୁ କିଛି ଋଣ ଆଣିଥାଉ, ସେହି ଋଣ କରିବାକୁ ଆମେ ନେଗେଟିଭ ଚିହ୍ନ ଦ୍ୱାରା ଦର୍ଶାଇଥାଉ ବା ମାଇନସ୍ ଚିହ୍ନ ବା ଫେଡ଼ାନ ଚିହ୍ନ ଦ୍ୱାରା ଦର୍ଶାଇଥାଉ। ଏହାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହିବା। ପିଲାମାନେ, ଆମେ ସହଜରେ ବୁଝିବାକୁ ହେଲେ ଆମ ସମସ୍ତଙ୍କର ଘରେ ବଡ଼ ଭାଇ ଭଉଣୀମାନେ ଥାଆନ୍ତି। ଯଦି ଆମେ ତାଙ୍କଠୁ କୌଣସି ଜିନିଷ କିଣିବା ପାଇଁ ତାଙ୍କଠୁ 5 ଟଙ୍କା, 3 ଟଙ୍କା କି 10 ଟଙ୍କା ଧାରେ ଆଣିଥାଉ, ତାହେଲେ ସେଇ ଯୋଉ 5 ଟଙ୍କା, 3 ଟଙ୍କାକୁ ଆମେ -5, -3, -10 ହିସାବରେ ଦର୍ଶାଇଥାଉ। ଏହାକୁ ଆମେ ସ୍ୱତନ୍ତ୍ର ଭାବରେ ଋଣାତ୍ମକ ସଂଖ୍ୟା ବୋଲି କହିବା। ସେହିପରି ଭାବରେ ବଡ଼ ଲୋକମାନେ ଯେତେବେଳେ ବ୍ୟାଙ୍କରୁ କିଛି ଋଣ ଆଣିଥାନ୍ତି କି ବ୍ୟାଙ୍କରୁ କେତେ ଟଙ୍କା ଲୋନ୍ କରିଥାନ୍ତି, କେଉଁ କେଉଁ ସଂଘରୁ କେତେ ଟଙ୍କା ଲୋନ୍ କରିଥାନ୍ତି, ସଂଘ ସବୁ ରହିଛି, ସେଇ ସଂଘରୁ ଲୋକମାନେ କରଜ ଆଣନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଆସ୍ତେ ଆସ୍ତେ କରି ସୁଝନ୍ତି, ସେଇ ଋଣ କରିବାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି କହିଥାଉ। ତେବେ ଋଣାତ୍ମକ ସଂଖ୍ୟାର ଉଦାହରଣ ଆମେ ଲେଖିପାରିବା -1, -2, -3 ତ ଯାଏଁ। ଯେହେତୁ ଗଣନ ସଂଖ୍ୟାର କିଛି ସୀମା ନାହିଁ, ତ ଏପଟେ ଋଣାତ୍ମକ ସଂଖ୍ୟାର ମଧ୍ୟ କୌଣସି ସୀମା ନଥାଏ। ସଂଖ୍ୟା ରେଖା ବିଷୟରେ କିଛି ଜାଣିବା। ତେବେ ସଂଖ୍ୟା ରେଖା ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ବିଭିନ୍ନ ପ୍ରକାର ସ୍ଥାନ ଦେବା ପାଇଁ, ତାର ଉଚିତ ସ୍ଥାନ ଦେବା ପାଇଁ ଆମେ ବ୍ୟବହାର କରିଥାଉ ଏହି ସଂଖ୍ୟା ରେଖାକୁ। ଏବଂ ସଂଖ୍ୟା ରେଖା ମାଧ୍ୟମରେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ ଓ ବିୟୋଗ ପ୍ରକ୍ରିୟାକୁ ଆମେ ସହଜରେ ବୁଝିପାରିବା ପାରିବା। ତେବେ ଆମେ ଜାଣିଲେ ସଂଖ୍ୟା ରେଖା ମାଧ୍ୟମରେ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଉପଯୁକ୍ତ ସ୍ଥାନକୁ ବୁଝିପାରିବା। ତେବେ ଆମେ ଏହାର ଗୋଟିଏ ଉଦାହରଣ ନେଉଛେ। ଆମେ ଏଠାରେ ଉଦାହରଣ 1 ନେଇଛେ, -2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତେବେ ଏହାକୁ ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖିବା। -2 ସଂଖ୍ୟା ରେଖାର ସବୁବେଳେ ମଝିରେ ଶୂନ ରହିଥାଏ ଏବଂ ତାର ଡାହାଣ ପାଖକୁ ସବୁବେଳେ ଧନାତ୍ମକ ସଂଖ୍ୟା ରହିଥାଏ, ଯାହାକୁ ଆମେ ପ୍ଲସ୍ ବୋଲି ଧରିଥାଉ ଏବଂ ତାର ବାମ ସାଇଡ୍କୁ ସବୁବେଳେ ଋଣାତ୍ମକ ସଂଖ୍ୟା ରହିଥାଏ, ଯାହାକୁ ଆମେ ମାଇନସ୍ ବୋଲି ଧରିଥାଉ। ଏଇ ଉଦାହରଣ 1ରେ ଯେତେବେଳେ ଦେଇଛି -2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ, ସେତେବେଳେ ଆମେ ଫାଷ୍ଟ -2 ଅପେକ୍ଷା 3 ବଡ଼, ଆମେ ଏଇଟା ଫାଷ୍ଟରୁ ମନେ ରଖିବା ଦରକାର। ଯେତେବେଳେ ବଡ଼ ଶବ୍ଦର ପ୍ରୟୋଗ ହବ, ସେତେବେଳେ ଆମେ ଗୋଟିଏ ଗୋଟିଏ କରି ଡାହାଣକୁ ଯିବା। ତେଣୁକରି -2 ଠୁ ଯେତେବେଳେ ଆମେ ଡାହାଣକୁ ତିନୋଟି ଯାଉଛେ, ସେତେବେଳେ ଆମେ +1 ଠି ପହଞ୍ଚୁଛେ। ତେଣୁକରି -2 ଅପେକ୍ଷା 3 ବଡ଼ ହେଉଛି +1। ଯଦି ଆମକୁ ପଚାରିଥାନ୍ତା 1 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ କିମ୍ବା 1 ଅପେକ୍ଷା 2 ବଡ଼ ସଂଖ୍ୟାଟି କିଏ, ତେବେ ଆମେ 1 ଠାରୁ 2ଟି ଡାହାଣକୁ ଯାଇଥାନ୍ତେ ଏବଂ ଆମେ ସମସ୍ତେ ଏହା ଜାଣିଛେ, 1 ଠାରୁ 2 ବଡ଼ ହେଉଛି 3। ସେହିପରି ଭାବରେ -2 ଠାରୁ ଯେତେବେଳେ ଆମେ 3 ବଡ଼ ସଂଖ୍ୟାଟି ଦେଖିବା, ସେତେବେଳେ -2 ଠାରୁ ତିନୋଟି ସଂଖ୍ୟା ଡାହାଣକୁ ଯିବା। ଯେତେ ପୁନର୍ବାର ଆମେ ଆଉ ଗୋଟେ ଉଦାହରଣ ନେଇ ଏଇ ସଂଖ୍ୟା ରେଖାକୁ ଭଲ ଭାବରେ ବୁଝିବା। ତ ଏଠାରେ ଅଛି +4 ଠାରୁ 7 କମ୍। ତ ଫାଷ୍ଟ ଯେତେବେଳେ +4 ଦେଇଛି, ତ ଆମେ 0 ଠାରୁ ଡାହାଣ ପଟକୁ ଯାଇ +4ଠି ଏକ ବିନ୍ଦୁ ଦେବା। ସେଇ ବିନ୍ଦୁ ଠାରୁ ଆମକୁ 7 କମ୍ କହିଛି। ଯେଉଁପରି ଭାବରେ ବଡ଼ କହିଥିଲେ କିମ୍ବା ଅଧିକ କହିଥିଲେ ଆମେ ଡାହାଣକୁ ଯିବା, ସେହିପରି ଭାବରେ ଛୋଟ କିମ୍ବା କମ୍ କହିଥିଲେ ଆମେ ବାମ ପଟକୁ ଆସିବା। ଯେହେତୁ ସେ 7 କମ୍ କହିଛି, ତେଣୁ ଆମେ ଗୋଟି ଗୋଟି କରି ସାତଟି ପଦ ପଛକୁ ଆସିବା। ତେଣୁକରି ଆମେ ଉତ୍ତର ପାଖରେ ଆସି ପହଞ୍ଚିବା -3। ତେଣୁକରି ଆମର ଉତ୍ତର ଏଠାରେ ହେଉଛି -3। ଉପରେ ଆଲୋଚନା କରିଥିବା ପଏଣ୍ଟ ଗୁଡ଼ିକୁ ଆମେ ଏଠି ଅତି ସୁନ୍ଦର ଭାବରେ ଲେଖିଦେଇଛୁ। ଯେତେବେଳେ ଆମେ କମ୍ ଓ ସାନ ଶବ୍ଦର ବ୍ୟବହାର କରିଥାଉ, ସେତେବେଳେ ଆମେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଦର୍ଶାଉଥାଉ ଏବଂ ଯେତେବେଳେ ଆମେ ବହୁତ କିମ୍ବା ବଡ଼ ଶବ୍ଦର ବ୍ୟବହାର ପାଇଁ ସଂଖ୍ୟା ରେଖାର ଦକ୍ଷିଣ ପାର୍ଶ୍ୱକୁ ଦର୍ଶାଉ। ଦେଖିବାକୁ ଯାଉଛେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗରେ ସଂଖ୍ୟା ରେଖାର ବ୍ୟବହାର। ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗରେ ସଂଖ୍ୟା ରେଖାର ବ୍ୟବହାର। ଆମେ ସଂଖ୍ୟା ରେଖା ବ୍ୟବହାର କରିବା ପୂର୍ବରୁ ଫାଷ୍ଟ ଆମେ ପୂର୍ଣ୍ଣ ସଂଖ୍ୟାର କିଛିଟା ଯୋଗ ବିୟୋଗ ଉପରେ ପ୍ରଶ୍ନ କରିବା। ଯେପରିକି ଏଠି ମୁଁ ଦେଇଛି +8 +3। ତେଣୁକରି ଯେତେବେଳେ ଆମ ପାଖରେ 8 ଟଙ୍କା ଥାଏ ଏବଂ ଆମ ବାପାଙ୍କଠୁ ଆମେ ଆଉ 3 ଟଙ୍କା ମାଗିକି ଆଣିଥାଉ, ସେତେବେଳେ ଆମ ପାଖରେ ସର୍ବମୋଟ 11 ଟଙ୍କା ହୋଇଥାଏ। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ସେହିପରି ଭାବରେ ଆମର ପାଖରେ ଯଦି 5 ଟଙ୍କା ଥାଏ ଏବଂ ଆମେ କାହାଠୁ ଅନ୍ୟ କୌଣସି ବ୍ୟକ୍ତି ଠାରୁ 7 ଟଙ୍କା ମାଗି କରି ଆଣିଥାଉ, ତେବେ ଆମ ପାଖରେ ସର୍ବମୋଟ 12 ଟଙ୍କା ହୋଇଥାଏ। କିନ୍ତୁ ଯଦି ଆମେ କାହାଠୁ 5 ଟଙ୍କା ଧାର କରିଛେ ଏବଂ ପରବର୍ତ୍ତୀ ସମୟରେ ଆମେ 8 ଟଙ୍କା ରୋଜଗାର କରୁଛେ, ତେଣୁ ଆମ ପାଖରେ ଆଉ 3 ଟଙ୍କା ବଳି ପଡ଼ିବ। କାହିଁକି ନା ଆମେ ଜଣଙ୍କ ଠାରୁ 5 ଟଙ୍କା ଧାର କରିଛେ, ଯେଉଁ 5 ଟଙ୍କାକୁ ଆମେ ଯେମିତି ହେଲେ ବି ଆମକୁ ସୁଝିବାକୁ ପଡ଼ିବ। ତେଣୁକରି -5ରେ ଯେତେବେଳେ ଆମେ 8 ଯୋଗ କରୁଛେ, ସେତେବେଳେ +3 ହେଉଛି। ଯେତେବେଳେ ଆମେ ଏପରି ଗଣିତ କରିବା, ଆମେ ଫାଷ୍ଟ ଧ୍ୟାନ ଦେବା ଯେ ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ଫେଡ଼ି ବଡ଼ ସଂଖ୍ୟାର ଯେଉଁ ଚିହ୍ନ ବାମ ପଟେ ସେଇ ଚିହ୍ନକୁ ବସାଇବା, ଯାହାଫଳରେ ଆମେ ଠିକ ଉତ୍ତର ପାଇପାରିବା। ଏପରି ବି ଆମେ ବୁଝିପାରିବା, ଯଦି ଆମେ କାହାଠୁ 5 ଟଙ୍କା ଧାର କରିଥାଉ ଏବଂ ଆମ ପାଖରେ 8 ଟଙ୍କା ଥାଏ, ତେବେ ତାକୁ 5 ଟଙ୍କା ସୁଝି ସାରିବା ପରେ ଆମ ପାଖରେ ଆଉ 3 ଟଙ୍କା ବଳି ପଡ଼ିବ। ତେଣୁକରି ଏଇ ଯେଉଁ 3 ଟଙ୍କା, ଏହା ସମ୍ପୂର୍ଣ୍ଣ ଭାବରେ ଆମର ହୋଇଥିବାରୁ ଏଥିରେ ଆମେ ପ୍ଲସ୍ ଚିହ୍ନର ବ୍ୟବହାର କରିପାରିବା। ସେହିପରି ଭାବରେ -7, ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କ ଠାରୁ 7 ଟଙ୍କା ଧାର କରିଥାଉ ଏବଂ ପରବର୍ତ୍ତୀ ସମୟରେ ଆମର 4 ଟଙ୍କା ରୋଜଗାର ହୁଏ ଏବଂ ଆମେ ସେଇ ସମସ୍ତ 4 ଟଙ୍କା ତାଙ୍କୁ ସୁଝି ଦେଇଥାଉ, ତଥାପି ଆମର ମୁଣ୍ଡ ଉପରେ ଆହୁରି -3 ଟଙ୍କା କରଜ ରହିଥାଏ, ଆହୁରି 3 ଟଙ୍କା କରଜ ରହିଥାଏ। ସେଇ 3 ଟଙ୍କାକୁ ଆମେ ମାଇନସ୍ ଆକାରରେ ଦର୍ଶାଇଥାଉ, କାରଣ ଯେକୌଣସି ସମୟରେ ବି ଆମେ ସେହି 3 ଟଙ୍କାକୁ ସୁଝିବା। ଯେତେବେଳେ ଆମ ପାଖରେ 5 ଟଙ୍କା ଅଛି ଏବଂ ପରବର୍ତ୍ତୀ ସମୟରେ ଆମର କୌଣସି କାମ ପାଇଁ 10 ଟଙ୍କା ଦରକାର ହେଉଛି, ସେତେବେଳେ ଆମେ କାହାଠାରୁ ଆଉ 5 ଟଙ୍କା ଧାର କରିବାକୁ ପଡୁଛି। ତେବେ ଏଇ ଧାରକୁ ଯଦି ଆମେ ଋଣାତ୍ମକ ଧରିବା, ତାହେଲେ ଆମର ଉତ୍ତର -5 ରହିବ, କାରଣ ଆମର 5 ଟଙ୍କା ଥିଲା ଏବଂ ଆମେ ଅନ୍ୟଠାରୁ 5 ଟଙ୍କା ଧାର କରୁଛେ, କାରଣ ଆମର 10 ଟଙ୍କାର ଦରକାର ଅଛି। ତେପରି ସେଥିପାଇଁ ଯେକୌଣସି ଉପାୟରେ ବି ଆମକୁ 10 ଟଙ୍କାର ଯୋଗାଡ଼ କରିବାର ଅଛି। ତେଣୁକରି ଆମ ପାଖରେ ଯେହେତୁ 5 ଟଙ୍କା ଅଛି ଏବଂ ଆମେ ଅନ୍ୟ ଯଦି କାହାଠୁ 5 ଟଙ୍କା ଧାର କରିବା, ତେବେ ଆମ ପାଖରେ 10 ଟଙ୍କା ହୋଇପାରିବ ଏବଂ ସେଇ କାମକୁ ଆମେ କରିପାରିବା। ତେଣୁ ଏହାକୁ ସହଜ ଉପାୟରେ ଲେଖିବାକୁ ହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। 10ରୁ 5 ଗଲେ 5 ଏବଂ ଯେତେବେଳେ ବଡ଼ ସଂଖ୍ୟାର ଚିହ୍ନକୁ ନେଇ ଉତ୍ତରର ବାମ ପଟେ ଲଗେଇବା। ତେଣୁକରି ଯେହେତୁ ଏଠି 10ର ଚିହ୍ନ ମାଇନସ୍ ଅଛି, ତେଣୁ ଏଠି 5ର ଚିହ୍ନ ମାଇନସ୍ ରହିବ। ଏବେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗର କିଛିଟା ଗଣିତ କରିସାରିଛେ। ବର୍ତ୍ତମାନ ଆମେ ଗୁଣନର କିଛିଟା ନିୟମ ଦେଖିବାକୁ ଯାଉଛେ ଏବଂ ତାର ନିୟମ ଅନୁସାରେ ଆମେ କିଛିଟା ଉଦାହରଣ ଦେଖିବା। ଯେତେବେଳେ ଆମେ କୌଣସି ଧନାତ୍ମକରେ ଧନାତ୍ମକ ଗୁଣିଥାଉ କିମ୍ବା ପ୍ଲସରେ ପ୍ଲସ୍ ଗୁଣିଥାଉ, ସର୍ବଦା ତାହାର ଉତ୍ତର ପ୍ଲସ୍ ହୋଇଥାଏ। ଏହା ସବୁବେଳେ କାର୍ଯ୍ୟକାରୀ ହୋଇଥାଏ। ଏହା କୌଣସି ମତରେ ବି କେବେ ବଦଳିବ ନାହିଁ। ଯେତେବେଳେ ଆମେ ପ୍ଲସ୍ରେ ଗୋଟିଏ ନେଗେଟିଭ୍ ବା ମାଇନସ୍ ଗୁଣିଥାଉ, ସେତେବେଳେ ଆମର ଉତ୍ତର ସର୍ବଦା ମାଇନସ୍ ହୋଇଥାଏ। ଯେତେବେଳେ ଆମେ ମାଇନସ୍ରେ ପ୍ଲସ୍ ଗୁଣିଥାଉ, ସେତେବେଳେ ଉତ୍ତର ସର୍ବଦା ମାଇନସ୍ ହୋଇଥାଏ। କିନ୍ତୁ ଯେତେବେଳେ ଆମେ ମାଇନସ୍ରେ ମାଇନସ୍ ଗୁଣିଥାଉ, ଉତ୍ତର ସର୍ବଦା ପ୍ଲସ୍ ହୋଇଥାଏ। ଏହାକୁ ଆମେ ସବୁବେଳେ ମନେ ରଖିବା ଉଚିତ। ଏହାକୁ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ, ଯାହାଫଳରେ ଆପଣମାନେ ଗୁଣନର ଉଦାହରଣ ଖୁବ୍ ସହଜରେ ଓ ସରଳରେ କରିପାରିବେ। ଏବେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନର ସମସ୍ତ ନିୟମ ପଢ଼ି ସାରିଛେ। ଏବେ ସେଇ ନିୟମକୁ ବ୍ୟବହାର କରି କିଛିଟା ଗଣିତ କରିବାକୁ ଯାଉଛେ। ସେହିପରି ଦେଖନ୍ତୁ, ଯେତେବେଳେ ଆମେ +5ରେ +4କୁ ଗୁଣନ କରିବା, ଆପଣମାନେ ପିଲାଦିନୁ ଗୁଣନକୁ ଭଲ ଭାବରେ ପଢ଼ିଛନ୍ତି। ତେଣୁକରି ଆମେ ଫାଷ୍ଟ ସେଇ 5କୁ 4ରେ ସିମ୍ପଲି ଗୁଣନ କରିବା, ଯେମିତି ପିଲାଦିନୁ କରିଆସୁଛେ। ଯେହେତୁ 5 ଆଉ 20, ଫାଷ୍ଟ ଆମେ ଉତ୍ତର 20 ନେବା ଏବଂ ଯେହେତୁ ପ୍ଲସ୍ରେ ପ୍ଲସ୍କୁ ଗୁଣୁଛେ, ତେଣୁ ଏ ଉତ୍ତର ହେବ ଆମର +20। ସେହିପରି ଭାବରେ ଯେତେବେଳେ ଆମେ +7କୁ +2ରେ ଗୁଣୁଛେ, ଆମର ଉତ୍ତର ହେଉଛି +14। କିନ୍ତୁ ଯେତେବେଳେ ଆମେ -7ରେ -8 +8କୁ ଗୁଣୁଛେ, ଆମେ ଏଠାରେ ଭଲ ଭାବରେ ଦେଖାଇ ଦେଇଛେ ଯେ ଯେତେବେଳେ ମାଇନସ୍କୁ ଆମେ ପ୍ଲସ୍ରେ ଗୁଣିବା, ସେତେବେଳେ ଆମର ଉତ୍ତର ମାଇନସ୍ ରହିବ। ତେଣୁ ଯେତେବେଳେ ଆମେ -7କୁ +8ରେ ଗୁଣୁଛେ, ଆମର ଉତ୍ତର ହେଉଛି -56। ଏବଂ ଆମେ ଯେତେବେଳେ -9କୁ -8ରେ ଗୁଣୁଛେ, ସେହିପରି ଆମର ଯେତେବେଳେ ଆମେ ପୂର୍ବରୁ ଆଲୋଚନା କରିଛେ ଯେ ଯେତେବେଳେ ମାଇନସ୍କୁ ମାଇନସ୍ରେ ଗୁଣିବା, ତାହେଲେ ଆମର ଉତ୍ତର ପ୍ଲସ୍ରେ ଆସିବ। ତେଣୁକରି 9କୁ 8 ସହିତ ଗୁଣି ଦେଇ ଆମର ଯେତେବେଳେ ଉତ୍ତର 72 ପଡୁଛି ଏବଂ ମାଇନସ୍କୁ ମାଇନସ୍ରେ ଯେତେବେଳେ ଗୁଣୁଛେ, ତାହେଲେ ଆମର ଉତ୍ତର ପ୍ଲସ୍ ଆସୁଛି। ତେଣୁକରି -9ରେ ଯେତେବେଳେ -8କୁ ଆମେ ଗୁଣୁଛେ, ଆମର ଉତ୍ତର +72 ଆସୁଛି। ବର୍ତ୍ତମାନ ଆମେ ଯୋଗ ଓ ବିୟୋଗର ବନ୍ଧନୀର ପ୍ରୟୋଗ କରିବା ପଢିବା। ଆଗକୁ କିଛି ଏପରି କୋଶ୍ଚିନ୍ ଆସିଥାଏ, ଯେତେବେଳେ ପ୍ଲସ୍ ପ୍ଲସ୍ ମଧ୍ୟରେ ଆଉ ଗୋଟେ ବନ୍ଧନୀ ଦେଖିବାକୁ ମିଳେ, ମାଇନସ୍ ପ୍ଲସ୍ ମଧ୍ୟରେ ଆଉ ଗୋଟେ ବନ୍ଧନୀ ଦେଖିବାକୁ ମିଳିଥାଏ ଏବଂ ମାଇନସ୍ ମାଇନସ୍ ମଧ୍ୟରେ ବି ଆଉ ଗୋଟେ ବନ୍ଧନୀ ଦେଖିବାକୁ ମିଳେ। ତ ସେତିକି ବେଳେ ଆମେ କିପରି ଭାବରେ ସେହି ଗଣିତଟିକୁ ସହଜରେ କରିପାରିବା? ଯେତେବେଳେ ବନ୍ଧନୀ ବାହାରେ ପ୍ଲସ୍ ଏବଂ ବନ୍ଧନୀ ଭିତରେ ଥିବା ସଂଖ୍ୟାଟିରେ ପ୍ଲସ୍ ଚିହ୍ନ ଥାଏ, ସେତେବେଳେ ଏହି ବନ୍ଧନୀ ଗୁଣନର ନିୟମ ପାଳନ କରିଥାଏ। ପ୍ଲସ୍ ଏବଂ ପ୍ଲସ୍ ଗୁଣି ଗୁଣି ହୋଇ ଯେପରି ପ୍ଲସ୍ ହୋଇଥାଏ, ସେମିତି ପ୍ଲସ୍ ପ୍ଲସ୍ ଏବଂ ବନ୍ଧନୀ ଭିତରେ ପ୍ଲସ୍ ରହି ପ୍ଲସ୍ ଚିହ୍ନ ମଧ୍ୟ ଦେଇଥାଏ। ଯେପରି ଗୁଣନରେ ପ୍ଲସ୍ ଏବଂ ମାଇନସ୍ ଗୁଣି ହୋଇ ମାଇନସ୍ ହୋଇଥାଏ, ସେହିପରି ବନ୍ଧନୀ ନିୟମରେ ପ୍ଲସ୍ ଏବଂ ମାଇନସ୍ ରହି ମାଇନସ୍ ମଧ୍ୟ ହୋଇଥାଏ। ଯେତେବେଳେ ଗୁଣନରେ ଯେପରି ଭାବରେ ମାଇନସ୍ ପ୍ଲସ୍ ହୋଇଥାଏ, ସେହିପରି ଭାବରେ ବନ୍ଧନୀରେ ମଧ୍ୟ ମାଇନସ୍ ପ୍ଲସ୍ ରହି ମାଇନସ୍ ହୋଇଥାଏ। ଯେତେବେଳେ ଗୁଣନରେ ମାଇନସ୍ ମାଇନସ୍ ରହି ପ୍ଲସ୍ ହୋଇଥାଏ, ସେହିପରି ଭାବରେ ମାଇନସ୍ ଏବଂ ମାଇନସ୍ ରହି ବନ୍ଧନୀରେ ମଧ୍ୟ ପ୍ଲସ୍ ହୋଇଥାଏ। ସେହିପରି କିଛି ଗଣିତ ବର୍ତ୍ତମାନ ଆମେ କରିବାକୁ ଯାଉଛେ। +5 ପ୍ଲସ୍ +7। ଯେତେବେଳେ ବନ୍ଧନୀ ବାହାରେ ଏବଂ ଭିତରେ ପ୍ଲସ୍ ପ୍ଲସ୍ ରହିଥାଏ, ସେତେବେଳେ ଆମେ ଏଟିକୁ ସହଜରେ 5 +7 ବୋଲି ଲେଖିପାରିବା। ଏଇ ଦୁଇଟି ଯାକ ପ୍ଲସ୍ ଗୁଣି ହୋଇ 7 ହୋଇଯାଇଛି ଏବଂ 5 +7କୁ ଆମେ ସହଜରେ +12 ବୋଲି ଜାଣିପାରିବା। କାରଣ ଏବଂ ପ୍ଲସ୍ -9। ଯେତେବେଳେ ବନ୍ଧନୀ ବାହାରେ ଓ ଭିତରେ ପ୍ଲସ୍ ମାଇନସ୍ ଓଲଟା ଚିହ୍ନ ରହିବ, ପ୍ଲସ୍ ଥିଲେ ବନ୍ଧନୀ ବାହାରେ ଭିତରେ ମାଇନସ୍ ଏବଂ ମାଇନସ୍ ବାହାରି ଥିବା ବେଳେ ଭିତରେ ପ୍ଲସ୍ ହୁଏ, ତେବେ ଏଇ ଦୁଇଟି ଚିହ୍ନ ଗୁଣି ହେଇ ମାଇନସ୍ ହୋଇଯାଏ ଏବଂ ତାପରେ ଆମେ ଗଣିତକୁ ଉପରେ ଆଲୋଚନା କରିଥିବା ପ୍ରଣାଳୀ ଅନୁସାରେ କରିପାରିବା। ଏବଂ ଏଇଟା ଶେଷ ପ୍ରଣାଳୀ, ଯାହାଫଳରେ -8 ଏବଂ ବନ୍ଧନୀ ପୂର୍ବରୁ ମାଇନସ୍ ଏବଂ ବନ୍ଧନୀ ପରେ ମାଇନସ୍ ରହିଛି, ଯେଉଁ ଦୁଇଟି ଯାକ ଗୁଣି ହେଇ ବର୍ତ୍ତମାନ ଏଠି ପ୍ଲସ୍ ଚିହ୍ନ ହୋଇଯାଇଛି। -8 ଏବଂ +2ର ମୂଲ୍ୟ -6 ହେଉଛି। ବର୍ତ୍ତମାନ ଆମେ ଏହି ବିଷୟର ସମ୍ପୂର୍ଣ୍ଣ ବିଷୟ ଅନ୍ତର୍ଭୁକ୍ତ ସମସ୍ତ ପାଠ ପଢ଼ି ସାରିଛେ। ବର୍ତ୍ତମାନ ଏହାର ଅନୁଶୀଳନୀକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇବି। ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆସିପାରିବ ଏବଂ ଆପଣ ମୋର ଭିଡ଼ିଓଟିକୁ ସହଜରେ ଦେଖିପାରିବେ।